ଆଧୁନିକର ଚାକଚକ୍ୟ ମଧ୍ୟରେ ରହିଛି ପୁରୁଣାକାଳିଆ ଢାଞ୍ଚା। ଠେଲା ଗାଡ଼ିରେ କିରାସିନି ବତୀ ଜଳିଲେ ଆରମ୍ଭ ହେଉଛି ଚଟାପଟ ଜଳଖିଆ। ଖାଦ୍ୟର ସ୍ୱାଦ ମଧ୍ୟ ଖୁବ୍ ବଢ଼ିଆ, ଯାହା ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ସନ୍ଧ୍ୟା ହେଲେ ଗୌଡ଼ ମଉସାଙ୍କ ଡିବିରି ଦୋକାନରେ ଜଳଖିଆ ଖାଇବାକୁ ଗ୍ରାହକଙ୍କ ଭିଡ଼ ଜମୁଛି। ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏହି ରିପୋର୍ଟ। ହୁତ୍ ହୋଇ ଜଳୁଛି କିରୋସିନି ଦୀପ, ଠେଲା ଗାଡ଼ିରେ ଫଟାଫଟ ପ୍ରସ୍ତୁତ କରି ଅର୍ଡର ଅନୁଯାୟୀ କାହାକୁ ଝାଲମୁଢ଼ି, କାହାକୁ ଚଣା ମସଲା, କାହାକୁ ଆଳୁଦମ ବଢ଼ାଇ ଦେଉଛନ୍ତି 75 ବର୍ଷୀୟ ବୃଦ୍ଧ ଖଲିଆ ଗୌଡ଼। ଭଞ୍ଜନଗର ବାଉଁଶଲୁଣ୍ଡିଠାରେ ରାସ୍ତା କଡ଼ରେ ଠିଆ ହୋଇ ଗତ 35 ବର୍ଷ ହେଲା ଏଭଳି ବ୍ୟବସାୟ କରିଆସୁଛନ୍ତି। ଦୁନିଆ ବଦଳୁଥିବା ବେଳେ ସହରରେ ଆଲୋକ ମେଳାରେ ସଜ୍ଜିତ ଶୀତତାପ ନିୟନ୍ତ୍ରିତ ଅନେକ ଫାଷ୍ଟଫୁଡ୍ ସେଣ୍ଟର ରହିଥିଲେ ମଧ୍ୟ ଖଲିଆ ଗୌଡ଼ଙ୍କ ଏହି ଛୋଟ ଦୋକାନରେ କେବେ ଭିଡ଼ କମିନାହିଁ। ବୃଦ୍ଧଙ୍କ ହାତରେ ରହିଛି ଯେମିତି ସ୍ୱାଦ। ମାତ୍ର କିଛି ପିଆଜ, ଟମାଟୋ, କଞ୍ଚାଲଙ୍କା, ସିଝା ବୁଟ ପକାଇ ଘାଣ୍ଟିଦେଲେ ଗ୍ରାହକଙ୍କ ଅତି ପ୍ରିୟ। ସେହିପରି ଘରେ ବରା, ପିଆଜି, ସିଙ୍ଗଡ଼ା, ଖଡ଼ିଆଳୁ ଓ ହାତ ପ୍ରସ୍ତୁତ ତାଡ଼ିଆ ଖୁବ୍ ବଢ଼ିଆ। ଯିଏ ଥରେ ଖାଇଲା ସିଏ ପୁଣି ଆସିଥାଏ। ଦୋକାନରେ ଗତ 35 ବର୍ଷ ହେଲା କିରାସିନି ଦୀପ ପ୍ରଥମେ ଜଳିଥାଏ। ବହୁତ ଦୂରରୁ ଏହି ଦୀପକୁ ଦେଖି ଦୋକାନ ଖୋଲା ଥିବା ସଙ୍କେତ ପାଇଥାନ୍ତି। ସେ ଦୀପଟା ହେଉଛି, ମୁଁ ଦିନେ ପଚାରିଥିଲି କାହିଁକି ଦୀପ ଲଗେଇଛନ୍ତି, ସେ କହିଲେ ଯେ ଏଇ ଦୀପଟା ଏଇଠୁ ଦିଶିବ ବଡ଼ କଦଟା ଛକ ପର୍ଯ୍ୟନ୍ତ, ଆଉ ପୁରା ଦେଖାଯିବ ସେ ଭଞ୍ଜନଗର ବ୍ରିଜ୍ ପର୍ଯ୍ୟନ୍ତ। ଏ ଦୀପକୁ ଦେଖିକି ଲୋକେ ଆସନ୍ତି ଯେ ସେ ଦୋକାନଟା ଉପେନ ଅଛି। ସ୍ୱତନ୍ତ୍ର ମାନେ ତେଲ କମ୍, ମସଲା ମସଲି କମ୍, ଆମକୁ ତ ଭଲ ଲାଗୁଛି, ଆମେ ପିଲାବେଳୁ ଖାଉଛୁ। ସ୍ପେଶାଲ ଦୀପ ପାଇଁ ସ୍ପେଶାଲ ଆସୁଛନ୍ତି ଲୋକ ପ୍ରାୟ, ସେ ତାଙ୍କର ଗୋଟେ ମୁଖ୍ୟ ଆଟ୍ରାକ୍ସନ ସେଇଟା। ଖଲିଆଙ୍କ ବୟସ 75 ବର୍ଷ। ଏହି ବୟସରେ ସାଧାରଣତଃ ଲୋକମାନେ ବିଶ୍ରାମ ନେବା ସମୟ, ହେଲେ ଖଲିଆ ଆଜି ମଧ୍ୟ ପରିଶ୍ରମ କରୁଛନ୍ତି। କାରଣ ତାଙ୍କ ମୁଣ୍ଡରେ ରହିଛି 6ଟି ଝିଅଙ୍କ ବୋଝ। ସେମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ସହ ସେମାନଙ୍କୁ ବିବାହ ଦେବା କାର୍ଯ୍ୟ ନିଜେ କରିବାକୁ ପଡ଼ୁଛି, ଏଣୁ ସେ ବିଶ୍ରାମ କ'ଣ ଜାଣନ୍ତି ନାହିଁ। ପ୍ରତିଦିନ ସକାଳୁ ଉଠିବା ପରେ ବଜାରକୁ ଯାଇ ସଉଦା ଆଣିବା ପରେ ଉପରବେଳା ଦୋକାନ ପାଇଁ ଘରେ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ପରିବାରରେ ପତ୍ନୀ ଓ ଝିଅଙ୍କ ସହାୟତାରେ ସମସ୍ତ ପ୍ରକାର ପ୍ରସ୍ତୁତି କରି ଠେଲା ଗାଡ଼ିରେ ଲଦି ମୁଖ୍ୟ ରାସ୍ତା କଡ଼କୁ ଆସିଯାଆନ୍ତି ଓ ସେଠାରେ ନିଜର ବ୍ୟବସାୟ ଆରମ୍ଭ କରିଦିଅନ୍ତି। ଦୋକାନ ଚାଲିଛି ଆଜି 32 ବର୍ଷ ହେଲା। ଚଣା ଆଳୁ ମସଲା ଖରା ଫରା ସବୁ ଦୀପଟା ଦେଖିକି ଗ୍ରାହକମାନେ ଆସିବା। ପରିସ୍ଥିତି ଏ ବୟସରେ ମଧ୍ୟ ବ୍ୟବସାୟ କରିବାକୁ ବାଧ୍ୟ କରୁଥିବା ବେଳେ ଭଗବାନ ହାତରେ ସ୍ୱାଦର ଚମତ୍କାର ମଧ୍ୟ ଦେଇଛନ୍ତି। ଆଉ ଆଧୁନିକତାରେ ମଧ୍ୟ ସେ ବଦଳି ନଯାଇ 35 ବର୍ଷର ପୁରୁଣା କିରୋସିନି ବତୀକୁ ଧରି ନିଜ ଗୁଜୁରାଣ ମେଣ୍ଟାଇ ଚାଲିଛନ୍ତି। ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ସେ ଏମିତି କାମ କରି ଚାଲିଥିବେ ବୋଲି କହିଛନ୍ତି। କାହାର ଦୟାର ପାତ୍ରରେ ବଞ୍ଚିବାକୁ ସେ ପସନ୍ଦ କରନ୍ତି ନାହିଁ ବୋଲି କହନ୍ତି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।